ଏ ଅନା ଅନା ଏଇ ଚାବି ନେଲା ଚାବି କେଉଁଠି ରଖିଛ? କିଛି ଜିନିଷ ମୋର ରଖେଇଦେଲା ନାହିଁ କିଛି କଲାନି। ଏଇ ଚାବି ଗୋଡ଼ ହାତ ଭାଙ୍ଗିଦେଲି ତାର। ଏଇ ମିଟୁ ଚାବି କୁଆଡ଼େ ଗଳୁଛି ରେ ଧନ? ବା ବାଡ଼ି ନେଇକି ଆଇଲା ବା ବାଡ଼ି ନେଇକି ଆଇଲା ମା ବାଡ଼ି ନେଇକି ଆଇଲା ମା ବାଡ଼ି ନେଇକି ଆଇଲା ପା ଦେଖି ତ ମୁହଁଟାକୁ ଦେଖା ଟିକେ ଅନା ଅନା ଟିକେ ଅନା ମତେ ଅନଉନୁ ନାଜ ମାଡ଼ୁଛି। ଏଇ ଶୁଣୁ ଶୁଣୁ ଦେଖ ଦେଖ କ'ଣ କଲାଣି ଦେଖ ଦେଖ କେଉଁଠି ଥୟ ନାହିଁ ହେଇ ଚଗୁଲୁ ଟିକେ ଡାକିଲ ଚଗୁଲୁକୁ ଆଉ ପାରି ହେବନି ଚଗୁଲୁକୁ ଟିକେ ଡାକ। ଠାକୁରଙ୍କ କତିରୁ ପାଇଗଲାଣି। ଖାଇଲା ଦେଖି ତ କନ୍ଦର୍ପ ମୁହଁଟାକୁ ଟିକେ ଦେଖା ଭଲ କିରି ଦେଖା। ମା ଥୋଇ ଦେଇ ଯାଇଥିଲା କଳା କ'ଣ କରିଛୁ ଦେଖା ଟିକେ କନ୍ଦର୍ପ ମୁହଁକୁ। ଆଉ